ନମସ୍କାର ସାଙ୍ଗମାନେ, ଆଜି ମୁଁ କହିବି ଆପଣଙ୍କୁ କିଛିଟା କୋରୋନା ଭାଇରସ ଉପରେ କୁଲୁକୁଲୁ କଥା। ସେ କୁଲୁକୁଲୁ କଥା ଶୁଣିକି ଆପଣ ଆଜି ନିଶ୍ଚିତ ଭାବେ ଶୁଣିବେ, ସେ ପ୍ରତିଶ୍ରୁତି ମୁଁ ଦଉଛି। ହେଲେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଯାଇକି ଝରକା ପାଖରେ ଘଣ୍ଟି ବଜେଇ ଦେଇକି ଆସିବେ, ମୋ ଘଣ୍ଟି ଟିକେ ବଜଉନାହାନ୍ତି କାହିଁକି? ମାନେ ମୋର କହିବା କଥା ହେଲା ଯେ ମୋ ଚ୍ୟାନେଲ ଟିକି ଆପଣ ଯଦି ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ ମୋର ଆଗାମୀ ଭିଡିଓ ପାଇଁ। ଠିକ ଅଛି, କହିବି ଆପଣଙ୍କୁ ଯେ କୋରୋନା ଭାଇରସର ଇଫେକ୍ଟ କଣ ରହୁଛି ଲୋକମାନଙ୍କ ଉପରେ। କୋରୋନା ଭାଇରସ ପାଇଁ ଲୋକମାନଙ୍କ ପାଖରେ ଚାଲିଛି ଏବେ ଲକଡାଉନ। ଲକଡାଉନରେ ସମସ୍ତେ ଅଛନ୍ତି ଘରେ, ତ ସମସ୍ତେ ମେଣ୍ଟେନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ। ମୁଁ ଆପଣଙ୍କୁ କହିବି କିଛିଟା ସୋସିଆଲ ଟ୍ରୁଥ, ଯୋଉଟାରୁ ଆପଣ ଜାଣିବେ ଯେ ଲକଡାଉନରେ କାହାର ହଉଛି ଲାଭ, କାହାର ହଉଛି କ୍ଷତି। ପ୍ରଥମେ ମୁଁ କହୁଛି, ସେ ଝିଅ ମାନଙ୍କର ବହୁତ ହଉଛି, ସେ ଝିଅ ପୁଅ ମାନଙ୍କର ବହୁତ ହଉଛି କ୍ଷତି, ଯୋଉମାନେ କି ରଙ୍ଗେଇ ଲୁଣ୍ଡା ଯିବେ ବୋଲିକି କୁଲୁ କୁଲୁ ହଉଥିଲେ। ସେମାନେ ଏବେ ଘରେ ହାମ୍ବୁଡେଇକି ପଡିଛନ୍ତି, କୁଆଡକୁ ଯାଇପାରୁନାହାନ୍ତି। କିନ୍ତୁ ସେ ପୁଅ ଝିଅ ମାନଙ୍କ ପାଇଁ ବହୁତ ଏବେ ଖୁସିର କଥା ଚାଲିଛି। କଣ ଘରେ ରହୁଛନ୍ତି କୋଉମାନେ କହିଲେ? ଯୋଉମାନେ ଟାଇମ ପାସ୍ ଲଭ୍ କରୁଥିଲେ, ସେମାନଙ୍କ ପାଇଁ ଖୁସିର ଟାଇମ। କଣ ସେମାନେ ଘରେ ରହିକି ଏକାଥରେ 5 ଜଣ ପୁଅକୁ, 5 ଜଣ ଝିଅକୁ ମେସେଜ ପଠଉଛନ୍ତି ଆଉ ମାନେ 5 ଜଣଙ୍କୁ ମ୍ୟାନେଜ କରିଦଉଛନ୍ତି ଏକାଥରକରେ। ବାହାରକୁ ଯାଉଥିଲେ ଜଣଙ୍କ ସହିତ ସେଟ୍ ହେଇଯାଇଥାନ୍ତେ ନା। ଆଉ କହିବି, ସେ ଝିଅ ମାନଙ୍କ ପାଇଁ ବହୁତ କ୍ଷତି, ଯୋଉମାନେ କି ସବୁବେଳେ ବୋଳି ହେଇକି ଚାଲନ୍ତି ମେଞ୍ଚା ମେଞ୍ଚା ମେକଅପ୍। ସେମାନଙ୍କର ମୁଣ୍ଡ ଖରାପ ଯେ 20 ଦିନ ହେଲା ପାର୍ଲର ବନ୍ଦ, ସେମାନେ କରିବେ କଣ? କାଲି ତ ମୋର ଗୋଟେ ସାଙ୍ଗକୁ ଫୋନ କଲା ବେଳକୁ, କାଲି ମୋର ଗୋଟେ ସାଙ୍ଗ ହ୍ୱାଟ୍ସଆପରେ ତା ଗାର୍ଲଫ୍ରେଣ୍ଡକୁ କଲ୍ କରିଥିଲା, ଭିଡିଓ କଲ୍। ମୁଁ ଯାଇ ଦେଖିଲା ବେଳକୁ ମୂର୍ଚ୍ଛା ପଳେଇଛି। ମୁଁ କହିଲି, ଯାଇ ପାଣି ଫାଣି ପକେଇକି, ମୁଁ କହିଲି, ଭାଇ, ହେଇଛି କଣ? କହିଲା, ଭାଇରେ, ଏଟାକୁ ମୁଁ ଭାବିଥିଲି ଆଞ୍ଜେଲ ପ୍ରିୟା, ଏଟାକୁ ଯାଇ ଦେଖିଲା ବେଳକୁ ସୁକୁଟି ସାହୁ। 6 ଦିନ ଭିତରେ ତାର ଅବସ୍ଥା ଆଞ୍ଜେଲ ପ୍ରିୟାରୁ ସୁକୁଟି ସାହୁ ହେଇଗଲାଣି। ତ ଝିଅ ମାନଙ୍କର ପ୍ରମୁଖ ଅଭିଯୋଗ ଯେ କାହିଁକି ପାର୍ଲର ବନ୍ଦ କରୁଛ? ଆଉ କ୍ଷତି କାହାର ହଉଛି? ଟୋକା ମାନଙ୍କର। ମାନେ ଭାବି ପାରୁଛ ତ, 8 ଦିନ ହେଲାଣି ତାଙ୍କର କିଛି ହେଇନି। ତ ମୁଁ ମାନେ ଭଜା ଚୁଡା ଖାଇକି ଘରେ ଶୋଉଛନ୍ତି, ପରିସ୍ଥିତି ତାଙ୍କର ଏତେ ଶୋଚନୀୟ। କାଲି ତ ମୋର ଗୋଟେ ସାଙ୍ଗକୁ ଫୋନ କରି ମୁଁ କହିଲି, ଆରେ କଣ, ତୁ କେମିତି କଣ ରହୁଛୁ? ତୁ ତ ସିଗାରେଟ ଫିଗାରେଟ ନ ଟାଣିଲେ ହୁଏ ନା। କହିଲା, କଣ କରିବି ରେ ଭାଇ, ଆଉ କଣ ନା ସିଗାରେଟ ଟିକେ ମିଳୁନି, ମାଲ ଟିକେ ମିଳୁନି। ମତେ କହିଲାନି, ମୁଁ ଗୋଟେ ଭାବିଛି ହୋମ ମେଡ ହାଣ୍ଡିଆ କରିକି ପିଇବି ବୋଲି। ଗଲା। ତାପରେ ହଉଛି କାହାର? କିନ୍ତୁ ଘରେ ଥିବା ଗୃହିଣୀ ମାନଙ୍କ ପାଇଁ ଏବେ ରଜ, ତାଙ୍କର ବହୁତ ଖୁସି। କଣ କହିଲେ? ସେମାନେ ତାଙ୍କ ସ୍ୱାମୀ ମାନଙ୍କୁ କହିଦେଇଛନ୍ତି, ଦେଖ, 20 ଦିନ ଯାଏ ଆମେ ରୋଷେଇ ଘରକୁ ଯିବୁନି, ରୋଷେଇ କରିବ ତମେ, ବାସନ ମାଜିବ ତମେ, ଆମେ ବି ଦେଖୁଛେ ତମେ କେତେ ଶିଖିଛ। ଏଟା ହେଲା। ଆଉ ସ୍ୱାମୀ ମାନଙ୍କର ଅବସ୍ଥା ତାର ବିପରୀତ। ମୁଁ ନ କହିବା ପାଇଁ ଭାବୁଛି, କହିଲେ ମୋ ଆଘାତ ଆସିବ, ସେଥିପାଇଁ କହୁନି। ତାପରେ ମୁଁ କହୁଛି, ଯୋଉମାନେ କାମ କରୁଛନ୍ତି work from home, work from home କରୁଥିବା ଲୋକମାନଙ୍କ ପାଇଁ, ସ୍ୱାମୀ ମାନଙ୍କ ପାଇଁ ଏତେ ଚିନ୍ତା ନା, ଏକପାଖ ଏ କୂଳରେ ହଉଛନ୍ତି ନା ସେ କୂଳରେ ହଉଛନ୍ତି। ମାନେ ତାଙ୍କର ପରିସ୍ଥିତି କେମିତି ରହୁଛି ଜାଣିଛନ୍ତି? ଅଫିସରେ, ଅଫିସର ଆସାଇନମେଣ୍ଟ କରୁଥିବେ, ସେପଟୁ ସ୍ତ୍ରୀ ଆସି କହିବେ, ଏଇ ଶୁଣୁଛ, ଗଲ ଟିକେ ପରିବା ନେଇକି ଆସିବ, ସଇଲାଣି, ଗଲ କ୍ଷୀର ପ୍ୟାକେଟ ନେଇକି ଆସିବ। ଏପଟରେ ସ୍ୱାମୀ ଆସାଇନମେଣ୍ଟ ସବମିଟ କରିବ ନା ପରିବା ଆଣିବ? ଆସାଇନମେଣ୍ଟ ସବମିଟ କଲେ ଅଫିସ ପାଖରୁ ସୋଦା, ପରିବା ନ ଆଣିଲେ ସ୍ତ୍ରୀ ପାଖରୁ ସୋଦା ଆଉ ଉପାୟ। ତଥାପି ସିଏ ଦି କୂଳରେ ଡଙ୍ଗା ରଖିକି ସିଏ ଚାଲିଛନ୍ତି। ତାଙ୍କ ପରିସ୍ଥିତି ହେଲା ଏମିତି। ତାପରେ ଆଉ ଦଳେ ହେଲେ ଘରେ ଯୋଉ ପିଲାମାନେ ରହୁଛନ୍ତି, ତାଙ୍କର ଏବେ ବେଳା ଖରାପ। ବାଧ୍ୟ ହେଇକି ଘରେ ଯାଇକି ବାପା ମାଙ୍କ ସହିତ ବସିକି ପ୍ରାର୍ଥନା ଚ୍ୟାନେଲ ଦେଖୁଛନ୍ତି। ଚାହିଁଲେ ବି କୋଉ ଟିଭି ଚ୍ୟାନେଲ ଗୋଟେ ଚେଞ୍ଜ କରିପାରୁନାହାନ୍ତି। ସବୁ କଷ୍ଟ ଭିତରେ ସବୁଠାରୁ କୋଉ ଗ୍ରୁପରେ ଖୁସିରେ ଅଛନ୍ତି କହିଲ? ସବୁଠାରୁ ଖୁସିରେ ସ୍କୁଲ ଛୁଆ। ତାଙ୍କ ସ୍କୁଲ ଛୁଟି, ପରୀକ୍ଷା ଛୁଟି, ଟ୍ୟୁସନ ଛୁଟି, କିଛି ପଢିବା ପାଇଁ କେହି କହିବେନି ବି, ସିଚୁଏସନ ଏମିତି। ତାଙ୍କ ଭାରି ଖୁସି। ଦୁନିଆ ଭାସିଯାଉ, ତାଙ୍କ ସ୍କୁଲ ଛୁଟି ହେଲେ ଖୁସି। ତାପରେ ଗୋଟେ ସାନ ଭାଇ ପଚାରିଲି ମୁଁ, କହିଲି ଆରେ, ମୁଁ କହିଲି, ମୁଁ କହିଲି, ଏଇ ଯୋଉ କୋରୋନା ଭାଇରସ ପାଇଁ ମତେ ଲାଗୁଛି ଆଉ ବିଶ୍ୱ ରହିବନି, ବିଶ୍ୱ ଧ୍ୱଂସ ପାଇଯିବ, ବିଶ୍ୱ ରହିବନି। ସେ ଆସି ମତେ କହୁଛି, ଭାଇ, ବିଶ୍ୱ ରହିବନି? ମୁଁ କହିଲି, ନା ରେ ଭାଇ, ବିଶ୍ୱ ମତେ ଲାଗିଲାଣି ତ ସେଇଆ। ଆଉ ଶଳା କୋଉ ରେଟରେ ମଲେଣି ଦେଖୁଛି। ମତେ କହିଲା, ଭାଇ, ଯଦି ବିଶ୍ୱ ରହିବନି, ତାହେଲେ ଆମ ସ୍କୁଲ ଆଉ କେତେ ଦିନ ଛୁଟି ହବ? ଭୋଗ ଆଡେ ବଜେଇ ଦୁନିଆ ଭାସିଲାଣି, ଆମର ସ୍କୁଲ ଛୁଟି ଗଲା। ଠିକ ଅଛି, ଏତେ ସବୁ ମଜା ମସ୍ତି ଭିତରେ ବି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଏବେ କୋରୋନା ଭାଇରସର ବହୁତ ଡେଞ୍ଜରସ୍ ସିଚୁଏସନ ଚାଲିଛି। ତ ଏ ଷ୍ଟେଜରେ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଦୟାକରି କେହି ଘରୁ ବାହାରନ୍ତୁ ନାହିଁ। ଦୟାକରି ଘରୁ ବାହାରନ୍ତୁ ନାହିଁ କିଛି ଦିନ, ଯଦି ଆପଣ ନିଜେ ସୁସ୍ଥ ରହିବାକୁ ଚାହାନ୍ତି ଆଉ ଆପଣଙ୍କ ପରିବାରକୁ ସୁସ୍ଥ ରଖିବାକୁ ଚାହାନ୍ତି। କିନ୍ତୁ ଯଦି ବି ଆପଣଙ୍କର ପିଠି କୁଲୁ କୁଲୁ ହଉଛି, ତାହେଲେ ଟିକେ ବାହାର ରାସ୍ତାକୁ ପଳାନ୍ତୁ, ଗୋଟେ ଫ୍ରିରେ ଟାଟୁ ମାରିକି ଆସିବେ। ହେଲେ ଠିକ ଅଛି। ଏଇ ଯାଉଛ କୁଆଡେ? ବଜାର ମୋର। ନମସ୍କାର।